ଆଜ୍ଞା, ମୋର ତ କଟକରେ ବହୁତ କଷ୍ଟ ପାଇଛି, ଆଉ କ'ଣ କହିବି। ହେ ଦୁଃଖ ଆଜି ମୁଁ ଦେଖିବିଲି, ମୋତେ ବହୁତ ଦୁଃଖ, ଆଉ ମୁଁ କିଛି କହିପାରିବିନି ସାର। ଅନୁଗୁଳରେ ବ୍ୟାପିବାରେ ଲାଗିଛି କିଡ୍ନି ରୋଗ। ଜିଲ୍ଲାର ଅନେକ ଅଞ୍ଚଳରେ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର କରାବିରା ଗାଁରେ ଦୂଷିତ ଜଳ ପାଇଁ ବଢ଼ୁଛି ସମସ୍ୟା। ଗାଁର ସେବତୀ ବେହେରାଙ୍କ ସ୍ୱାମୀ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲା ପରେ ଏବେ ତାଙ୍କ ଜୀବନ ଦୁର୍ବିସହ। କେବଳ ସେବତୀ ନୁହନ୍ତି, ବରଂ 70 ବର୍ଷୀୟ ବୃଦ୍ଧା ହାର ବେହେରା ବି ଏଭଳି କିଛି ଦୁଃଖ ଦୁର୍ଦ୍ଦଶାରେ ଦହଗଞ୍ଜ ହେଉଛନ୍ତି। ଦୁଇ ପୁଅ ପୂର୍ବରୁ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଆଉ ବୟସର ଅପରାହ୍ନରେ ପହଞ୍ଚିଥିବା ହାର ମଧ୍ୟ କିଡ୍ନି ରୋଗରେ ଆକ୍ରାନ୍ତ। ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା ବିଧବା ଭତ୍ତା, ଆଉ ଏଭଳି ସ୍ଥିତିରେ ନିଜ କିଡ୍ନି ରୋଗ ପାଇଁ ଔଷଧ ଯୋଗାଡ଼ କରିବା କାଠିକର ପାଠ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ବିକଳ୍ପ ବି ନାହିଁ। ମେଡିସିନ ଖାଉଥିଲି ଯେ ଆଜ୍ଞା ସରିଛି, ହଁ ସରିଛି। ପଇସା ପତ୍ର ନାହିଁ ବୋଲି ତ ଆଉ ଆଣିପାରୁନି, ଆଉ ପୁଅ ଯୁଡ଼େ ଯେ ପୁଅ ଯୁଡ଼ିକ ଯାକ ତ ନଷ୍ଟ ହେଲେ ନା, ଆଉ କିଡ଼ନୀ ଗୋଟେ ପୁଅ କିଡ଼ନୀ ଖରାପ, ଯୁଡ଼ିକ ଯାହା ପୁଅ କିଡ଼ନୀ ଖରାପ ରେ କହିଲେ କଟକ ନେଲି ଯେ କହିଲା କିଡ଼ନୀ ଫେଲ ବୋଲି ଆଡ଼ୁ ଧରିକିନା ଆଇଲି। ମେଡିସିନ ଖାଇଲେ ମାସେ ଦୁଇ ମାସେ ଧୁଆ ଗରିବ ନୁକ ଯାହା ଆଣିକିନା ଖାଇପାରିଲିନି। ଆଉ ଆମର ମୋର ଏଇ ପୁଅଟିଏ, ଏଇ ଝିଅଟିକୁ ଏଇ ପୁଅଟିଏ ଏମିତି ଚଳୁଛୁ। ଆମର ବି ଚାଳ କାର୍ଡ ନାହିଁ, ଏମିତି ଚଳୁଛୁ ମୋର ଚାଳ କରିକିନା। ଏ ବିକଳ ଚିତ୍ର ଅନୁଗୁଳ ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା କରାବିରା ଗାଁର। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନପାହାଡ଼ ଘେରା ଏହି ଗାଁରେ ବିକାଶ ଅପହଞ୍ଚ। ଗାଁର ମୁଖ୍ୟ ସମସ୍ୟା ବିଶୁଦ୍ଧ ପାନୀୟ ଜଳ। ନା ବସୁଧା ଯୋଜନା ହୋଇଛି, ନା ପ୍ରଶାସନ ଶୁଦ୍ଧ ପାନୀୟ ଜଳ ଟିକେ ଯୋଗାଇ ଦେଇପାରୁଛି। ଗାଁରେ ରହୁଛନ୍ତି ପ୍ରାୟ 18 ପରିବାର, ଯେଉଁଥିପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଆଉ ଏଥିରୁ ବାହାରୁଥିବା ପାଣିର ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବିକଳ୍ପ ବି କିଛି ନାହିଁ, ଏହି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଫଳସ୍ୱରୂପ ଗାଁର ପ୍ରାୟ ପରିବାର କିଡ୍ନି ରୋଗରେ ଆକ୍ରାନ୍ତ। ଏଭଳି ପରିସ୍ଥିତିରେ ଏଯାଏ 4 ଜଣଙ୍କର କ୍ରମାନ୍ୱୟରେ ମୃତ୍ୟୁ ହେଲାଣି, ଆଉ 3 ଜଣ ଏବେ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଚିକିତ୍ସାରେ ସେମାନଙ୍କ ପାଇଁ ବାଧକ ସାଜିଛି ଅର୍ଥ। କଟକରେ 12-13 ଦିନ ଜାନି 13 ଦିନରେ ଆସିଲି, ଯେତେବେଳେ କଟକରେ ରିପୋର୍ଟ ବାହାରିଲା ଆଉ ମୁଣ୍ଡ ଖରାପ, କିଡ୍ନି ଫେଲ, ପଟିକା ଦେଇନା ପଟିକା ଖାଉଛି, ଆଉ ଏଇନି ଅଭାବ ଟାଇମ ଯୋଗୁଁ ଆଉ କିଛି ବଟିକା ପତ୍ର ଖାଇପାରୁନି। ଏ ଯେଉଁ ଏଇ ଯେଉଁ ବେମାର ଯେଉଁ ଆସିଲା ସେଇଦିନଠୁ ଆଉ ଯାଇପାରୁନି କଟକ, ପଇସା ନାହିଁ କିଛି ନାହିଁ। ଆଉ ଗାଁର ମୁଖ୍ୟ ସମସ୍ୟା ହେଲା ମେଡ଼ିକାଲରେ କିଛି ସୁବିଧା ନାହିଁ, ଯେଉଁଠିକି ଗଲେ ପାଖାପାଖି ଏଠୁ ପଡ଼ିବ ପାଖାପାଖି 20 କିଲୋମିଟର ମେଡ଼ିକାଲ। ଏଣୁ ଲୋକ ଯାହା ହେଲେ ବି ମେଡ଼ିକାଲ ଯାଇପାରୁନାହାନ୍ତି, କି କେହି ବି ଏଠି କେଉଁ ଅଫିସର ନା କେହି ଆସୁନାହାନ୍ତି, କେବେ ବି କେହି ପଚାରନ୍ତିନି। ଗାଁ ବସ୍ତି ହେଲା ପାଖାପାଖି 120 ବର୍ଷ ଖଣ୍ଡେ ହେଇଯିବ, କିନ୍ତୁ କେହି ଲୋକ ଦେଖା ନାହିଁ, କେହି ଆସିବା କଥା ନାହିଁ। ଆଉ ହେଉଛି ଆମ ତିନିଟାର ହେଉଛି ବୋର୍ଡର ଅନୁଗୁଳ ଢେଙ୍କାନାଳ କଟକ, ଏଣୁ ଲାଷ୍ଟ ସମୟ କାହାର ତ ଦେଖା ନାହିଁ। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଏହି କିଡ୍ନି ରୋଗୀଙ୍କ ଚିକିତ୍ସା ପାଇଁ ଔଷଧ ଟିକିଏ ଯୋଗାଡ଼ କରିବା ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପ୍ରଶାସନ ବା ରାଜନେତା କେହି ଟିକିଏ ଆଡ଼ ଆଖିରେ ବି ଚାହୁଁନାହାନ୍ତି, ଫଳରେ ଗ୍ରାମଦେବୀଙ୍କ ଶରଣାପନ୍ନ ହେବା ଛଡ଼ା ଆଉ କରିବେ ତ କ'ଣ ବା କରିବେ। ଅବିଶ୍ୱସନୀୟ ହେଲେ ବି ବାସ୍ତବ, ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କରାବିରା ଗାଁର ଗ୍ରାମବାସୀମାନେ ଅଦ୍ୟାବଧି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ଯାହାଫଳରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କର ଜୀବନହାନି ହେଲାଣି, ଆଉ ଅନେକ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ସ୍ଥିତିରେ ସରକାରଙ୍କର ଦୃଷ୍ଟି କେବେ ପଡ଼ିବ ତାକୁ ନେଇ ଅନେକ ଆଶା ଓ ଆକାଂକ୍ଷା ଭିତରେ ଦିନ ବିତାଉଛନ୍ତି ଏହି ଗାଁର ଅଧିବାସୀମାନେ। ତେବେ ଏଭଳି ଏକ ପରିସ୍ଥିତିରେ ଗାଁ ଦେବତା ହିଁ ସେମାନଙ୍କ ପାଇଁ ସାହା ଭରସା। କରାବିରା ଗ୍ରାମରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ।